ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଯିଏ ଏ ଆକ୍ରମଣରେ ଯିଏ ସଂଶ୍ଳିଷ୍ଟ ଅଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଇଏ ଆରମ୍ଭ ହେଲା ଆଜି ନିର୍ବାଚନ ପ୍ରଚାରର ଇଏ ପ୍ରଥମ ଦିନ କି ଦ୍ୱିତୀୟ ଦିନରେ ଯଦି ଏହିଭଳି ଘଟଣା ଘଟିବ ଆଗକୁ ନିର୍ବାଚନ 17 ତାରିଖକୁ ଅଛି ତେଣୁ ଏଟାକୁ ଆମେ ଇଲେକ୍ସନ୍ କମିଶନରଙ୍କୁ ମଧ୍ୟ ଆଜି ଦାବି କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ଏହାର ପୁନରାବୃତ୍ତି ନ ହେଉ ପିପିଲିରେ ଗୋଟିଏ ଭୟମୁକ୍ତ ଗୋଟିଏ ଭଲ ବାତାବରଣରେ ନିର୍ବାଚନଟି ହେଉ ଲୋକମାନେ ତାଙ୍କର ମନ ମୁତାବକ ତାଙ୍କର ମତଦାନ କରନ୍ତୁ ପୋଲିସର ଆଜ୍ଞା ତଦନ୍ତ ପ୍ରକ୍ରିୟା କେଉଁ ହିସାବରେ ଯାଉଛି କାରଣ କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଆକ୍ରମଣ ଶିକାର ହୋଇଥିବା ଲୋକଟି ଗୁରୁତର ଅଛି କିନ୍ତୁ ପ୍ରକାରେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି ପୋଲିସର ଭୂମିକା କିଭଳି ଭାବରେ ଦେଖୁଛନ୍ତି ଆଜି ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ପୁରୀର ସମସ୍ତ ନେତୃତ୍ୱ ଆଜି ଏଠାରେ ବସିଛୁ ଏବଂ ଆମେ ଗିରଫ ନହେଲା ଯାଏଁ ଏଠାରୁ ଉଠିବାର ପ୍ରଶ୍ନ ଉଠୁଛି।